ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଥିବା ଲେବାନା ହୋଟେଲରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ହଜରତଗଞ୍ଜ ଅଞ୍ଚଳରେ ଥିବା ଏହି ହୋଟେଲରେ ଆଜି ସକାଳ 6:30ରେ ଅଗ୍ନିକାଣ୍ଡ ଘଟିଛି। ହୋଟେଲରେ ନିଆଁ ଲାଗିବା ସମୟରେ ଅନେକ ଲୋକ ହୋଟେଲରେ ଉପସ୍ଥିତ ଥିଲେ। ହୋଟେଲ ମଧ୍ୟରୁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀର 6ଟି ଗାଡ଼ି ସହ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ହୋଟେଲର କାଚ ଭାଙ୍ଗି ରୁମ୍ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଜରୁରୀକାଳୀନ ଉଦ୍ଧାରକାରୀ ଦଳ। ଏବେ ବି 20 ଜଣ ହୋଟେଲ ମଧ୍ୟରେ ଫସିଥିବା କୁହାଯାଉଛି। ତେବେ ନିଆଁ ଲାଗିବାର କାରଣ ଏଯାଏ ଜଣାପଡ଼ି ନାହିଁ। ଅନ୍ୟପଟେ ପ୍ରବଳ ଧୂଆଁ ହୋଟେଲରୁ ଆସୁଥିବା କାରଣରୁ ଉଦ୍ଧାରକାରୀ ଦଳର କର୍ମଚାରୀ ମୁହଁରେ ମାସ୍କ ପିନ୍ଧି ଭିତରକୁ ଯିବାକୁ ପଡ଼ିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆହତଙ୍କ ଉପଯୁକ୍ତ ଚିକିତ୍ସା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।